ଖବରକାଗଜ ଯଦି ନ କରିବେ ଏଣେ ତ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି। ତେଣୁ କିନ୍ତୁ କୌଣସି ପତ୍ର ପତ୍ରିକା କାହାର ଦୟାରେ ଚାଲି ନାହିଁ। ଯଦି କାହାର ଆଶୀର୍ବାଦ ସବୁଠାରୁ ବେଶୀ ଲୋଡ଼ା ତାହେଲେ ପାଠକ ଏବଂ ଗ୍ରାହକମାନଙ୍କର ଆଶୀର୍ବାଦ ଲୋଡ଼ା। ଯେତେବେଳେ ପର୍ଯ୍ୟନ୍ତ ଗ୍ରାହକ ପାଠକମାନଙ୍କର ଆଶୀର୍ବାଦ ଥିବ କେଉଁ ସରକାର ଆମେରିକା ହେଉ ବା ରୁଷ ହେଉ ବା ଜାତୀୟ ସ୍ତରର ହେଉ ବା ରାଜ୍ୟ ସରକାର ହେଉ କେହି ତା'ର ଚୁଟି ବଙ୍କା କରିପାରିବେ ନାହିଁ। ଖବରକାଗଜକୁ ଯଦି ନ କିଣିବେ ଏଣେ ତ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି। ତେଣୁ କିନ୍ତୁ କୌଣସି ପତ୍ର ପତ୍ରିକା କାହାର ଦୟାରେ ଚାଲି ନାହିଁ। ଯଦି କାହାର ଆଶୀର୍ବାଦ ସବୁଠାରୁ ବେଶୀ ଲୋଡ଼ା ତାହେଲେ ପାଠକ ଏବଂ ଗ୍ରାହକମାନଙ୍କର ଆଶୀର୍ବାଦ ଲୋଡ଼ା। ଯେତେବେଳେ ପର୍ଯ୍ୟନ୍ତ ଗ୍ରାହକ ପାଠକମାନଙ୍କର ଆଶୀର୍ବାଦ ଥିବ କେଉଁ ସରକାର ଆମେରିକା ହେଉ ବା ରୁଷ ହେଉ ବା ଜାତୀୟ ସ୍ତରର ହେଉ ବା ରାଜ୍ୟ ସରକାର ହେଉ କେହି ତା'ର ଚୁଟି ବଙ୍କା କରିପାରିବେ ନାହିଁ। ଖବରକାଗଜକୁ ଯଦି ନ କିଣିବେ ଏଣେ ତ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି। ତେଣୁ କିନ୍ତୁ କୌଣସି ପତ୍ର ପତ୍ରିକା କାହାର ଦୟାରେ ଚାଲି ନାହିଁ। ଯଦି କାହାର ଆଶୀର୍ବାଦ ସବୁଠାରୁ ବେଶୀ ଲୋଡ଼ା ତାହେଲେ ପାଠକ ଏବଂ ଗ୍ରାହକମାନଙ୍କର ଆଶୀର୍ବାଦ ଲୋଡ଼ା। ଯେତେବେଳେ ପର୍ଯ୍ୟନ୍ତ ଗ୍ରାହକ ପାଠକମାନଙ୍କର ଆଶୀର୍ବାଦ ଥିବ କେଉଁ ସରକାର ଆମେରିକା ହେଉ ବା ରୁଷ ହେଉ ବା ଜାତୀୟ ସ୍ତରର ହେଉ ବା ରାଜ୍ୟ ସରକାର ହେଉ କେହି ତା'ର ଚୁଟି ବଙ୍କା କରିପାରିବେ ନାହିଁ। ଖବରକାଗଜକୁ ଯଦି ନ କିଣିବେ ଏଣେ ତ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି। ତେଣୁ କିନ୍ତୁ କୌଣସି ପତ୍ର ପତ୍ରିକା କାହାର ଦୟାରେ ଚାଲି ନାହିଁ। ଯଦି କାହାର ଆଶୀର୍ବାଦ ସବୁଠାରୁ ବେଶୀ ଲୋଡ଼ା ତାହେଲେ ପାଠକ ଏବଂ ଗ୍ରାହକମାନଙ୍କର ଆଶୀର୍ବାଦ ଲୋଡ଼ା। ଯେତେବେଳେ ପର୍ଯ୍ୟନ୍ତ ଗ୍ରାହକ ପାଠକମାନଙ୍କର ଆଶୀର୍ବାଦ ଥିବ କେଉଁ ସରକାର ଆମେରିକା ହେଉ ବା ରୁଷ ହେଉ ବା ଜାତୀୟ ସ୍ତରର ହେଉ ବା ରାଜ୍ୟ ସରକାର ହେଉ କେହି ତା'ର ଚୁଟି ବଙ୍କା କରିପାରିବେ ନାହିଁ। ଖବରକାଗଜକୁ ଯଦି ନ କିଣିବେ ଏଣେ ତ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି। ତେଣୁ କିନ୍ତୁ କୌଣସି ପତ୍ର ପତ୍ରିକା କାହାର ଦୟାରେ ଚାଲି ନାହିଁ। ଯଦି କାହାର ଆଶୀର୍ବାଦ ସବୁଠାରୁ ବେଶୀ ଲୋଡ଼ା ତାହେଲେ ପାଠକ ଏବଂ ଗ୍ରାହକମାନଙ୍କର ଆଶୀର୍ବାଦ ଲୋଡ଼ା। ଯେତେବେଳେ ପର୍ଯ୍ୟନ୍ତ ଗ୍ରାହକ ପାଠକମାନଙ୍କର ଆଶୀର୍ବାଦ ଥିବ କେଉଁ ସରକାର ଆମେରିକା ହେଉ ବା ରୁଷ ହେଉ ବା ଜାତୀୟ ସ୍ତରର ହେଉ ବା ରାଜ୍ୟ ସରକାର ହେଉ କେହି ତା'ର ଚୁଟି ବଙ୍କା କରିପାରିବେ ନାହିଁ।